ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜ୍ ଶେଷ ହୋଇଛି। ଟିମ୍ ଇଣ୍ଡିଆ ଏହି ସିରିଜକୁ 1-0ରେ ନିଜ ନାମରେ କରିଛି। ବର୍ତ୍ତମାନ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ତିନୋଟି ଏକଦିବସୀୟ ସିରିଜ୍ ଖେଳାଯିବ। ଏହି ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ନଭେମ୍ବର 25 ତାରିଖରେ ଖେଳାଯିବ। ଭାରତୀୟ ଦଳ ନୂଆ ଅଧିନାୟକଙ୍କ ସହ ଓଡି ସିରିଜରେ ମଇଦାନକୁ ଓହ୍ଲାଇବ। ଓଡି ସିରିଜ୍ ପାଇଁ ଶିଖର ଧୱନ ଟିମ୍ ଇଣ୍ଡିଆର କମାଣ ସମ୍ଭାଳିବେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସିନିୟର ଖେଳାଳିଙ୍କୁ ମଧ୍ୟ ଓଡି ସିରିଜ୍ ପାଇଁ ବିଶ୍ରାମ ଦେଇଛି। ତେବେ ଆସନ୍ତୁ ଜାଣିବା କ୍ୟାପ୍ଟେନ୍ ଶିଖର ଧୱନଙ୍କ ସହ ସମ୍ଭାବ୍ୟ ଓପନରଙ୍କ ବିଷୟରେ। ପ୍ରଥମ ୱାନଡେ ମ୍ୟାଚରେ କ୍ୟାପ୍ଟେନ୍ ଶିଖର ଧୱନଙ୍କ ସହ ଶୁଭମନ ଗିଲ୍ ଓପନିଂ କରିପାରନ୍ତି। ଆଗରୁ ମଧ୍ୟ ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ଶୁଭମନ ଗିଲ୍ ଓପନିଂ ଭୂମିକା ନିଭାଇ ଆସିଛନ୍ତି। ତାଙ୍କ ପାଖରେ ବହୁତ ଅନୁଭବ ରହିଛି, ଯୋଉଟା ଭାରତୀୟ ଦଳ ପାଇଁ କାମରେ ଆସିପାରିବ। ଗିଲ୍ର କ୍ଲାସିକ୍ ବ୍ୟାଟିଂରେ ସମସ୍ତେ ଦିବାନା ହୋଇଯିବେ। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, କ୍ୟାପ୍ଟେନ୍ ଶିଖର ଧୱନଙ୍କ ସହିତ କିଏ ଓପନିଂ କରିବା ଦରକାର?